ସେଠୁ ଅଭିମାନରେ ମାଆଙ୍କୁ ଗୋଟେ ଚାପଡ଼ା ମାରିଲେ କିଏ ପୂଜକ। ଯେଉଁମାନେ ମାନସିକ କରିଥାନ୍ତି, ମାନସିକ ପୂର୍ଣ୍ଣ ହେଲା ପରେ ସେମାନେ ଏଇଠି ଗୋଟେ ଗୋଟେ ସିଂହ ବସେଇକି ଯାଇଥାନ୍ତି। ବଳଦ ଏକାଠି ହଳ କରୁଛନ୍ତି। ଜୟ ଜଗନ୍ନାଥ, welcome back to my channel. ଆପଣମାନଙ୍କୁ ଆଜି ମୁଁ ନେଇକି ଆସିଛି ଖୋର୍ଦ୍ଧା ଜିଲ୍ଲା ଗଣମାନପୁରର ରାମଚଣ୍ଡୀ ମନ୍ଦିର। ଏଇଟା ହେଲା ମନ୍ଦିରର ଏଣ୍ଟ୍ରି ଗେଟ୍। ମନ୍ଦିର ଭିତରେ ପଶିଲା ପରେ ଏଇଠି ଆପଣ ପାର୍କିଂ କରିପାରିବେ। ସାମ୍ନାରେ ବାଁ ପଟେ ଅଛି ଭୋଗ ଦୋକାନ, ଏଇଠୁ ଆପଣ ପ୍ରସାଦ ନେଇପାରିବେ। ତା ସହିତ ଏପଟେ ବାଁ ପଟେ ଦେଖିପାରୁଥିବେ ଯେଉଁ ବିରାଟକାୟ ଏରିଆ ଅଛି, ସେଠି ଆକ୍ଚୁଆଲି ଠାକୁରଙ୍କର ଦୋଳ ହୁଏ। ତ ଏଇଠି ପାଖାପାଖି 80 ମନ୍ଦିରରୁ ଆସନ୍ତି ଠାକୁର। ଏଠି ଦୋଳ 3 ଦିନ ପାଇଁ ହୁଏ। ମନ୍ଦିରକୁ ଯିବା ପାଇଁ ଏଇଟା ଗୋଟେ ରାସ୍ତା ଅଛି, ପାହାଡ଼ ରାସ୍ତା ଦେଇକି ଯାଇପାରିବେ କିମ୍ବା ସିଢ଼ି ରାସ୍ତା ମଧ୍ୟ ଦେଇକି ଯାଇପାରିବେ। ଏଠି ଆପଣମାନେ ଭୋଜି କରିପାରିବେ। ଯେତେବେଳେ ଶୀତ ଦିନରେ ଆପଣମାନେ ଯେତେବେଳେ ବଣଭୋଜି କରିବା ପାଇଁ ଯୋଜନା କରୁଛନ୍ତି, ତ ଏଇ ଜାଗାକୁ ବି ଆପଣ ଚୁଜ୍ କରିପାରିବେ। ଏଠି ଯଜ୍ଞ ମଣ୍ଡପ ଅଛି, ଏପଟେ ଭୋଗ ମଣ୍ଡପ। ଏଠି ଆମକୁ ଏବେ 70ରୁ ଅଧିକ ପାହାଚ ଚଢ଼ିକି ଠାକୁରଙ୍କ ପାଖକୁ ଉପରକୁ ଯିବାକୁ ହେବ। ପ୍ରତି ପାହାଚରେ ସିଂହ ଅଛନ୍ତି। ତ ଏଇଠି ଯେଉଁମାନେ ମାନସିକ କରିଥାନ୍ତି, ମାନସିକ ପୂର୍ଣ୍ଣ ହେଲା ପରେ ସେମାନେ ଏଇଠି ଗୋଟେ ଗୋଟେ ସିଂହ ବସେଇକି ଯାଇଥାନ୍ତି। ଦେଖୁଥିବେ, ଉଭୟ ପାର୍ଶ୍ୱରେ ପୁରା ଭରି ହେଇକି ଅଛନ୍ତି। ଆଜି ଆକ୍ଚୁଆଲି ମଙ୍ଗଳବାର। ତ ଏବେ ଆମେ ଉପରେ ପହଞ୍ଚିଗଲୁ, ମନ୍ଦିର ଉପରେ। ଲୋକ ଏଠି ମାନସିକ କରି ଠାକୁରଙ୍କ ପାଖରେ ଗଛରେ ଏଠି କନା ବାନ୍ଧିକି ଯାଆନ୍ତି। ପୁଷ୍ପାଣି ଜଣେ ନିନ୍ଦେ ମା ସମର୍ପୟା। ସଂଗ୍ରାମ। ଓମ୍ ମାଲରଣ ଚଣ୍ଡିକାୟ ମା ସର୍ବସିଦ୍ଧ୍ୟାନ୍ତି କରୁ, ମଙ୍ଗଳ କରୁ ମା। ସଂଗ୍ରାମର ଶରୀରାଧିକ କରୁ, ଗ୍ରହ କର୍ଣ୍ଣ କରୁ, ସର୍ବସିଦ୍ଧ୍ୟାନ୍ତି। ଶତ୍ରୁଘ୍ନ। ହାଁ? ଶତ୍ରୁଘ୍ନ। ଶତ୍ରୁଘ୍ନର ଶରୀରାଧିକ କରୁ, ଗ୍ରହ କର୍ଣ୍ଣ କରିବୁ, ସର୍ବସିଦ୍ଧ୍ୟାନ୍ତି କରୁ, ମଙ୍ଗଳ କରୁ ମାଲରଣ ଚଣ୍ଡିକାୟ ମା ତ ଜଣେ ନିନ୍ଦେ ମା। ବିଜୟିନୀ। ବିଜୟନୀର ଶରୀରାଧିକ କରୁ, ଗ୍ରହ କର୍ଣ୍ଣ କରିବୁ, ସର୍ବସିଦ୍ଧ୍ୟାନ୍ତି କରୁ, ମଙ୍ଗଳ କରୁ ମାଲରଣ। ପିହୁ ରାକ୍ଷୀ। ପିୟୁର ଶରୀରାଧିକ କରିବୁ, ଗ୍ରହ କର୍ଣ୍ଣ କରିବୁ, ରାକ୍ଷୀର ଶରୀରାଧିକ କରିବୁ, ସପରିବାର। ଗ୍ରହ କର୍ଣ୍ଣ କରିବୁ, ସର୍ବସିଦ୍ଧ୍ୟାନ୍ତ କରିବୁ, ମଙ୍ଗଳ କରିବୁ, ସର୍ବ ପରିବାର ମଙ୍ଗଳ କରିବୁ, ଗ୍ରହ କର୍ଣ୍ଣ କରିବୁ, ଦୁଃଖ ନିବାରଣ କରିବୁ ମା ରାମଚଣ୍ଡୀ ମା ଭୟ ଶ୍ୟାମଧେନୀ ମାଲ ସର୍ବ ପରିବାରକୁ ଘଣ୍ଟ ଘଣ୍ଟି ଘୋଡ଼େଇକି ରଖିଥିବୁ, ସର୍ବସିଦ୍ଧ୍ୟାନ୍ତି କରିବୁ, ମଙ୍ଗଳ କରିବୁ ମା। ମୋ ନାଁ ହେଉଛି ନରେନ୍ଦ୍ର ଜେନା, ରାମଚଣ୍ଡୀ ପୂଜକ। କେତେ ବର୍ଷ ହେଲାଣି ଏଠି ପୂଜକ ହିସାବରେ ଅଛନ୍ତି? ପୂଜକ ହିସାବରେ ମୁଁ ଏବେ 5 ବର୍ଷ ହେଲା। ଆମ ଭେଣେଇ ପୂଜା କରୁଥିଲେ, ତାଙ୍କ ବାପା ଇଏ ପରାମପୁର ପୂଜକ। ମାଙ୍କର କିମ୍ବଦନ୍ତୀ କ'ଣ ରହିଛି? କେତେ ବର୍ଷ ପୁରୁଣା ଇଏ? ଇଏ ତ କିମ୍ବଦନ୍ତୀ ତ ଇଏ ତ୍ରେତୟା ଯୁଗର କଥା, ଆଜିକାଲି ନାହିଁ। ତ୍ରେତୟା ଯୁଗର। ସେଠି ଦେଖ, ରାମଚନ୍ଦ୍ର ସେଠି ଶିଳା ପୂଜା କରୁଥିଲେ ଚଣ୍ଡିକା ନାମରେ। ଦେଖୁଛ ନା ସେଠି? ଆଜ୍ଞା। ଚଣ୍ଡିକା ନାମରେ ପୂଜା କରୁଥିଲେ। ଇଏ ତ୍ରେତୟା ଯୁଗର କଥା ଯେ ତ୍ରେତୟା ଯୁଗର ଯେହେତୁ ଇଏ ରାମ ପୂଜା କରୁଥିଲେ ଚଣ୍ଡିକା ନାମରେ। ଇଏ ମାଆଙ୍କ ଆବିର୍ଭାବ ବହୁତ ଅପର ମହିମା ବି। ଇଏ ମା ବି ଉତ୍ପନ୍ନ ଇଏ ବି ବଢ଼ି ଚାଲିଲେ। ଇଏ ଯେତିକି ବଢ଼ି ଚାଲିଲେ, ତେନ୍ତୁଳି ଗଛ ବଢ଼ି ଚାଲିଲା ବାଦବୁଦିଆ ହେଇକି। ଆଚ୍ଛା, ବାହାରେ ଯୋଉଟା? ହଁ। ମାଙ୍କ ସାଇଡ୍ରେ ଯୋଉ। ହଁ, ଇଏ ଉପରେ ଯୋଉ ଏଇଠି ଯୋଉ ଏଇପଟେ ସାଇଡରେ। ଇଏ ବଢ଼ି ଚାଲିଲା, ଇଏ ବଢ଼ି ଚାଲିଲା। ସେତେବେଳେ ଯୋଉ ଯେ ରାମଚନ୍ଦ୍ର ଗଲା ପରେ ଯୋଉ ରାଜାଙ୍କର ଖଞ୍ଜା ଯୋଉ ସେତେବେଳେ ପୂଜକ ପୂଜା କରୁଥିଲେ, ଏଇଠି ପୂଜା କରୁଥିଲେ। ସିଏ ଦେଖ ପୂଜା କରନ୍ତି ପୂଜକ। ସିଏ ସେଠୁ ମାଆଙ୍କୁ ପୂଜା କରିବା ସତ୍ତ୍ୱେ ସିଏ ସେଠୁ ଜାଣିପାରିଲେ ଇଏ ମା ସେଠୁ ବଢ଼ି ଚାଲିଲେ। ଇଏ ତେନ୍ତୁଳି ଗଛ ବଢ଼ି ଚାଲିଲା, ମା ବି ବଢ଼ି ଚାଲିଲା। ବଢ଼ି ଚାଲିଲେ ସତ୍ତ୍ୱେ ସେତେବେଳେ ଯୋଉ ପୂଜକ ଥିଲା, ପୂଜା କରୁଥିଲେ, ସେଠୁ ମା ଜାଣିପାରିଲେ ବଢ଼ି ଚାଲିଛନ୍ତି। ସେଠୁ ପୂଜକ କହିଲା, "ମା, ତୁ ଟିକେ ବଢ଼ି ଚାଲିବୁ, ମୁଁ ତୋତେ ଫୁଲ ପାଣି କେମିତି ଦେବି?" ସେଠୁ ଅଭିମାନରେ ମାଆଙ୍କୁ ଗୋଟେ ଚାପଡ଼ା ମାରିଲେ କିଏ ପୂଜକ। ମାରିବା ସତ୍ତ୍ୱେ ସେଠୁ ସିଏ ତାଙ୍କୁ ସ୍ୱପ୍ନ ଦୋଷରେ କହିଲେ, "ଯା, ମୁଁ ଆଉ ବଢ଼ିବିନି, ମୁଁ ଏତିକି ରହିଲି।" ଆଉ ତେନ୍ତୁଳି ଗଛ ବି ସେତିକି ରହିଲା, ଇଏ ବି ଏତିକି ରହିଲା। କହିଲା, "ଯା, ମୁଁ ଏତିକିରେ ରହିଲି, ମୁଁ ଏତିକିରେ ଅଲଗା ହେଇଗଲି। ଏଇଠି ମୁଁ ନାଭିରେ ଫୁଲ ପାଣି ଦେବ ଆଉ ତୁ ତା ହାତରେ ମୋର କିଛି ହବ ନାହିଁ।" ସିଏ ବି ବଢ଼ି ଚାଲିଛି, ଇଏ ଏତିକିରେ ରହିଲେ। ଗୋଟେ ମୂର୍ତ୍ତି ଦେଖିବାକୁ ମିଳିଲା, ବାଘ ଆଉ ବଳଦ ଏକାଠି ହଳ କରୁଛନ୍ତି। ତା ବିଷୟରେ ନା କ'ଣ? ତା ବିଷୟରେ ସେ ଆଜିକାଲି ନାହିଁ ଯେ ତ୍ରେତୟା ଯୁଗରେ ଯେତେବେଳେ ଝାଡ଼ ଝାଡ଼ ଜଙ୍ଗଲ ଥିଲା, ସେତେବେଳେ ମାଆଙ୍କର ବାହନ ସ୍ୱତନ୍ତ୍ର ଏଇଠି ବାଘ ଗୁମ୍ଫାରେ ରହି। ସେତେବେଳେ ଯେଉଁ ପୂଜକ ପୂଜା କରୁଥିଲେ, ତାଙ୍କୁ ଚାଷକୁ ସାତବାଣୀ ରାଜାଙ୍କର ଖଞ୍ଜିଆ ଜମି ଥିଲା। ସେ ଚାଷବାସ କରିକି ଜମିରେ ଖୋଲିଦେଲେ, ସେ ଚରବୁଲ କରିକି ଘରକୁ ଫେରନ୍ତି। ଆଜିକାଲି ନାହିଁ। ଏ ଯେତେବେଳେ ଅଝାଡ଼ ଝାଡ଼ ଜଙ୍ଗଲ ଥିଲା, ମାଆଙ୍କର ବାହନ ବାଘ ବି ରହି ସ୍ୱତନ୍ତ୍ର। ସେ ଯେଉଁ ଖୋଲିଦେଲେ, ସେ ଚରବୁଲ କରିକି ଘରକୁ ଫେରନ୍ତି। ଆଉ ଏମିତି ଯାଉ ଯାଉ ଦିନ କାଳ ଗୋଟିଏ ଘରକୁ ଫେରିଲାନି। ମାଆଙ୍କର ତ ବାହନ ବାଘ, ସେଇ ତ ଅନିଷ୍ଟ କରିଛି, ଆଉ ଘରକୁ ଫେରିଲାନି। ନ ଫେରିବା ସତ୍ତ୍ୱେ ପୂଜକ କହିଲା, "ମୁଁ ରାତି ପାଇଲେ ହଳ ବୁଲେଇ" କହିକି ମାଆଙ୍କ ପାଖକୁ ଆଉ ଅଭିଯାନରେ ଆଉ ଫୁଲ ପାଣି ଦେବାକୁ ଆସିଲାନି। ନ ଆସିବା ସତ୍ତ୍ୱେ ସିଏ ସେଠୁ ତାଙ୍କୁ ସ୍ୱପ୍ନ ଦେଶରେ କହିଲା, "ଯା, ନଙ୍ଗଳା ଦୌଡ଼ ବଳଦ ନେଇକି ଯା, ତୋ ବିଲରେ ଯିଏ ଛିଡ଼ା ହେଇଛି, ତୁ ତାକୁ ହଳ ବୁଲେଇବୁ।" ହଳ ବୁଲେଇବୁ ବୋଲି ତଳେ ଯେଉଁ ବାଘ ବଳଦ ହଳ ବୁଲେନ୍ତି, ଜେନା ହଳ ବୁଲେଇବା ଏହା ବଳ ତା ବାଘ ସହିତ ବୋଲି ତଳେ କିମ୍ବଦନ୍ତୀ ଲେଖା ରହିଛି। ଏହା ସତ୍ୟ। ହୁଁ ହୁଁ ହୁଁ। ବହୁତ ହି ବଢ଼ିଆ ଜାଗା। ଭୁବନେଶ୍ୱର ପାଖରୁ ଆପଣଙ୍କୁ ମାତ୍ର 40ରୁ 45 କିଲୋମିଟର ଭିତରେ ରହୁଛି, ତ ଆପଣ ଆରାମସେ ଆସିକି ଏଠି ବୁଲିକି ଯାଇପାରିବେ। ଭୋଜିଭାତ ବି ଏଠି ହେଉଛି, ତ ଯେଉଁମାନେ ଆପଣଙ୍କୁ ଏଣ୍ଟ୍ରି କରୁ କରୁ ଯେଉଁ ଗୋଟେ ରାସ୍ତା ଦେଖେଇଥିଲି ପାହାଡ଼ ଉପରେ ଚଢ଼ିକି ଆସିବା ପାଇଁ, ସେଇପଟୁ ଆସିଲେ ଏଇ ବାଟଟା ପଡ଼ିବ। ନନାଙ୍କଠୁ ବୁଝୁଥିଲି, ସେ କହିବା କଥା ଏଇ କେଉଁ ଗୁମ୍ଫା ଭିତରେ ବାଘଟା ରହୁଥିଲା, ମାନେ ମାଆଙ୍କର। କିନ୍ତୁ କେଉଁ ଗୁମ୍ଫାଟା ଏକ୍ଜାକ୍ଟ ମୁଁ ବି କହିପାରୁନି। କିନ୍ତୁ ସେ ଦେଖେଇଲେ, କିନ୍ତୁ ଏଇ ଗୁମ୍ଫା ଭଳିଆ ମୋତେ ଲାଗୁଛି। ଗଞ୍ଜା ଗୁଡ଼ାକ ଦେଖୁଛନ୍ତି, ପୁରା ଭରି ହେଇକି ଅଛନ୍ତି। ଏହାର କାରଣ କ'ଣ ଜାଣନ୍ତି? ଯେତେବେଳେ ଲୋକମାନେ ନିଜ ମାନସିକ ପୂରଣ କରନ୍ତି ବା ପୂରଣ ହୋଇଥାଏ, ସେତେବେଳେ କ'ଣ ନା ମାଆଙ୍କ ପାଖରେ ଯେଉଁ ବଳି ପ୍ରଥା ଥିଲା, ସେଇଟା ବନ୍ଦ ହେଇଯାଇଛି। ତ ସେମାନେ କୁକୁଡ଼ା ଆଣିକି ଛାଡ଼ି ଦିଅନ୍ତି ଏଠି। ସେମ୍ ଜିନିଷ ହୁଏ ଆମର କାଳିଜାଇରେ, ସେମ୍ ଜିନିଷ ହୁଏ। ଯେଉଁ କହୁଥିଲି, ଯେଉଁ ବିଷୟରେ ବାଘ ବଳଦ ଏକାଠି ହଳ କରୁଛନ୍ତି, ତାରି ପ୍ରତିମୂର୍ତ୍ତି ମନ୍ଦିର ତଳେ ଅଛି। ଏଇଟା ହେଉଛି ମନ୍ଦିରର ଏଣ୍ଟ୍ରିଟା। ତ ଆଜିର ଭିଡ଼ିଓକୁ ଏଇଠି ମୁଁ ଏଣ୍ଡ କରୁଛି। ଆପଣମାନେ ଯେଉଁମାନେ ନୂଆ ଦେଖୁଛନ୍ତି ବା ନୂଆ ଆମ ଚ୍ୟାନେଲକୁ ଆସିଛନ୍ତି, ସେମାନେ ଦୟାକରି ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ନିଜ ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ। ଧନ୍ୟବାଦ।